ଏପଟରେ ଆପଣମାନେ ଦେଖିବାକୁ ପାଇବେ, ଆଜି ରାମ ଆଉ ଚିକି ପୁରା ପରିବାର ଆଗରେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଆଉ ଘର ଛାଡ଼ି ଚାଲିଯିବା ପାଇଁ ସମସ୍ତଙ୍କୁ ଅନୁମତି ମାଗିଛନ୍ତି। ଏ ସମୟରେ ଜେଜେବାପା, ଜେଜେମା, ସୁଗନ୍ଧା ରାମ ଆଉ ଚିକିକୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଲକି ଆସି ଏତେବେଳେ କହୁଛନ୍ତି ଯେ ମୁଁ ହେଉଛି ଏ ଘରର ଉତ୍ତରାଧିକାରୀ ଆଉ ମୁଁ ହେଉଛି ଏ ଘରର ଅସଲି ନାତି। ଆଉ ଗୋଟେ ଅନାଥ ପାଇଁ ତମ ମନରେ ଏତେ କାହିଁକି ଦରଦ? ସେ ଯଦି ଏ ଘର ଛାଡ଼ି ଚାଲିଯିବା ପାଇଁ କହୁଛି, ତାହେଲେ ତାକୁ ଯିବା ପାଇଁ ଦିଅ ନା। ଆଉ ଏତେବେଳେ ଜେଜେବାପା ରାଗି ଯାଉଛନ୍ତି, ଲକିକୁ ବହୁତ ମାରୁଛନ୍ତି ଆଉ କହୁଛନ୍ତି ଯେ ଆରେ, ପ୍ରକୃତରେ ଅନାଥ ତୁ, କାହିଁକିନା ତୋ ପାଇଁ ତୋ ବାପା ଏ ଘର ଛାଡ଼ି ଚାଲିଗଲା। ତୋତେ ଟିକେ ବି ଲାଜ ଲାଗୁନି? ଆରେ, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ରାମ ଏ ଘରେ ରହିବ। ତୁ ତାକୁ ଜମା ବି ବାହାର କରିପାରିବୁନି। ଆଉ ଏ ସମୟରେ ନିଶା କହୁଛନ୍ତି ଯେ ଜେଜେବାପା, ଆପଣ ସବୁବେଳେ କହୁଛନ୍ତି ଆପଣ ନ୍ୟାୟ କରନ୍ତି ବୋଲି, କିନ୍ତୁ ଆପଣ ଆପଣ ରକ୍ତର ନାତିପତି କେମିତି ଏତେ ଅନ୍ୟାୟ କରିପାରୁଛନ୍ତି? ତାଙ୍କଠାରୁ ତାଙ୍କ ଅଧିକାର କାହିଁକି ଛଡ଼େଇ ନେଉଛନ୍ତି? ସିଏ ଆପନି ଆପଣଙ୍କୁ କ'ଣ ମାଗିଦେଲା କି? ଆଉ ଏ ସମୟରେ ଜେଜେବାପା ରାଗି ଯାଉଛନ୍ତି ଆଉ କହୁଛନ୍ତି ଯେ ନିଶା ବୋହୁମା, ତମେ ପାଟି ଚୁପ୍ କର। ଆଉ ଏତେବେଳେ ଲକି କହିବେ, ନିଶା କାହିଁକି ଚୁପ୍ କରିବେ? ସେ ତ କିଛି ଭୁଲ କହୁନାହାନ୍ତି ନା। ଆଉ ଏ ସମୟରେ ଜେଜେମା ରାଗିକି କହୁଛନ୍ତି, ଆରେ, ତମେ ଦୁଇ ଜଣ କ'ଣ ଏ ମନ୍ଦିର ପରି ଘରକୁ ଭାଙ୍ଗିଦେବା ପାଇଁ ଆସିଛ? ଆରେ ନିଶା, ଜାଣିଛୁ ନା, ମୋତେ ଆଜି ଲାଗୁଛି ଏ ଲକି ଏ ଘରର ପୁଅ ନାହିଁ, ସେ ଗୋଟେ ଅନାଥ। ଆରେ, ଏମିତି ଲାଗୁଛି ଯେମିତି ସିଏ ତ ସ୍ୱାମୀ, ଆମର କେହି ନାହିଁ ବୋଲି। ଆଉ ମୁଁ ଠିକ୍ କଥା ବୁଝିପାରୁଛି, ନିଶା ଯୋଗୁଁ ଆଜି ଲକି ଏତେ ବଡ଼ କଥା କହିଛି। ଆରେ ଲକି, ତୁ ଟିକେ ଭାବ, ରାମ ହେଉଛି ତୋ ଭାଇ ଆଉ ତୁ ତା ପ୍ରତି ଏମିତି ଅନ୍ୟାୟ କେମିତି କରିପାରୁଛୁ? ଏତେବେଳେ ରାମ କହୁଛନ୍ତି ଯେ ଜେଜେମା, ତମେ ଲକିକୁ କିଛି ବି କୁହନି। କମ୍ ସେ କମ୍ ଆମ ଭିତରେ ଗୋଟେ ଭାଇର ସମ୍ପର୍କ ରହିଛି, ସେ ସମ୍ପର୍କକୁ ଏମିତି ଭାଙ୍ଗି ଯିବାକୁ ଦିଅନି। ଆଉ ଏ ସମୟରେ ଜେଜେମା ଆଉ ପୁରା ପରିବାର ଲୋକ ବହୁତ କାନ୍ଦୁଥିବେ। ଆଉ ଚିକି ଆସି କହୁଛନ୍ତି ଯେ ଜେଜେମା, ଯଦି ଆମେ ଏ ଘର ଛାଡ଼ି ଚାଲିଗଲେ ଏମାନେ ସମସ୍ତେ ଖୁସି ହେବେ, ତାହେଲେ ଆମେ ସତରେ ଏ ଘର ଛାଡ଼ି ଚାଲି ଯାଉଛୁ। ଏତେବେଳେ ପରିବାର ଲୋକ ସମସ୍ତେ ରାମ ଆଉ ଚିକିକୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି ଆଉ ସମସ୍ତେ ଲକି ଆଉ ନିଶାକୁ ଦୋଷ ଦେଉଥିବେ। ଆଉ ଲକି ଏତେବେଳେ କହୁଛନ୍ତି ଯେ ବାহ, ମାନିବାକୁ ପଡ଼ିବ ରାମ ଭାଇର କି ଆକ୍ଟିଂ। ଆଉ ଏତେବେଳେ ନିଶା କହୁଛନ୍ତି, ଆରେ, ସେମାନେ ନିଜେ ଏ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ସେଇଟା ବି ଚିକି ଦିଦି। କ'ଣ ଚିକି ଦିଦି, ମୁଁ ସତ କହିଲି ତ? ଆଉ ଚିକି ମଧ୍ୟ ଏତେବେଳେ ସତ କହିଛନ୍ତି।